ନମସ୍କାର ଅର୍ଗସ୍ ବିଗ୍ ବ୍ରେକିଂକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗା ଆଶିଷ। ଯେଉଁ ଟପିକ୍ ଅଛି ନା ବିଡ଼ମ୍ବନା, ଏ ବିଡ଼ମ୍ବନା ଏଇଥିପାଇଁ ଯେ ପରୀର ବାପା ମାଆ ଗୋଟେ ପଟେ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ନା ବଢ଼ି ବଢ଼ି ଯାଉଛି। ଇଏ ବିଡ଼ମ୍ବନା ନୁହଁ ତ ଆଉ କ'ଣ? ଏଇଥିପାଇଁ ଯେ ଯେଉଁମାନେ ତାଙ୍କୁ ଟର୍ଚର୍ କରିଛନ୍ତି, ମାନସିକ ନିର୍ଯାତନା ଦେଇଛନ୍ତି, ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେଇନି। ବିଡ଼ମ୍ବନା ଏଇଥିପାଇଁ ଯେ ଯେଉଁ ତଦନ୍ତ SIT କରୁଛି, ସେ ତଦନ୍ତକୁ ଏଇଥିପାଇଁ ପ୍ରଶ୍ନ ଉଠୁଛି ଯେ ସେ ଯାହାକୁ ଦୋଷୀ ବୋଲି କହୁଛନ୍ତି, ସେ ଦୋଷ ତାର ଦୋଷକୁ କୋର୍ଟରେ ପ୍ରମାଣିତ କରିପାରିବେ ତ? ଏକଥା ଆମେ କହୁନୁ, ଏକଥା ବରିଷ୍ଠ ଆଇନଜୀବୀମାନେ କହୁଛନ୍ତି ଯେ ଯେଉଁ ଯେଉଁ କଥା ଅରୁଣ ବୋଥ୍ରା କହୁଛନ୍ତି ଯେ କିଭଳି ଭାବେ ହତ୍ୟା କରାଗଲା, ତାପରେ ରେପ୍ କରାଗଲା, ନେଇକି ପୋଖରୀ ହୁଡ଼ାରେ ପକାଗଲା, ବାହୁଙ୍ଗି ରଖାଗଲା, କିନ୍ତୁ ଡଗ୍ ସ୍କ୍ୱାଡ୍ ଜାଣିପାରିଲାନି, ଦୁର୍ଗନ୍ଧ ଆସିଲାନି, ହାଡ଼ଖଣ୍ଡ କୁଆଡ଼େ ଗଲା, ମାତ୍ର 10-12 ଖଣ୍ଡ ହାଡ଼ ଆସିଲା, ବାକି ହାଡ଼ଖଣ୍ଡ କୁଆଡ଼େ ଗଲା, ସନ୍ଧାନୀ କୁକୁର କାହିଁକି ସେଠିକି ଯାଇପାରିଲାନି, ଏ ପ୍ରଶ୍ନର ଉତ୍ତର ଆସୁନି। ଯେଉଁ ପାରିପାର୍ଶ୍ୱିକ ପ୍ରମାଣ କଥା କୁହାଯାଉଛି, ସେ ପ୍ରମାଣକୁ ଗୋଟିଏ ଚେନ୍ ଏକାଠି କଲେ ଯାଇକି ପ୍ରମାଣିତ ହେଇପାରିବ, ସେଇଟା କରିପାରିବ ତ SIT? ଦୋଷୀ ଯିଏ ଦଣ୍ଡ ପାଉ। ଅର୍ଗସ୍ ମୂଳରୁ ଏକଥା କହିଛି ଏବଂ ଯେଉଁ କଥା ସାମ୍ନାକୁ ଆଣିଛି ତାହା ସବୁ ତଥ୍ୟ ଆଧାରିତ, ତାହା ସବୁ କୋର୍ଟର ଦସ୍ତାବିଜ ଆଉ ସରକାରୀର ଦସ୍ତାବିଜ ଆଧାରିତରେ। ଆମେ ଯେଉଁ ପ୍ରସଙ୍ଗ ଉଠାଉଥିଲୁ, ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ, ତାଙ୍କ ବାପା ମାଆ ଏକଥା କହିଲେ ଯେ ବାବୁଲି ନାୟକକୁ ଘଣ୍ଟ ଘୋଡ଼ାଉଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଆଉ ଯେଉଁଦିନ ଆତ୍ମାହୁତି କଲେ, ଯେଉଁଦିନ ଆତ୍ମାହୁତିର ଉଦ୍ୟମ କଲେ ବିଧାନସଭା ଆଗରେ, ସେଇଦିନ ଚିତ୍କାର କରି କରି ପରୀର ମାଆ ଦୁଇ ଜଣଙ୍କ ନାଁ ନେଉଥିଲେ, ଜଣେ ମନ୍ତ୍ରୀ ଅରୁଣ ସାହୁ ଆଉ ଜଣେ ବାବୁଲି ନାୟକ। ଆଉ ସେମାନେ ଯେଉଁ ଅଭିଯୋଗ କରୁଥିଲେ, ସେଇ ଅଭିଯୋଗ ଆଧାରରେ ଆମେ ପ୍ରଶ୍ନ ଉଠାଇଥିଲୁ। ଦୁଇଟି ପକ୍ଷ, ଗୋଟେ SIT ର ଆମେ ପକ୍ଷ, ଯାହା ସେମାନେ କହିଛନ୍ତି ଆମେ କହିଛୁ, କିନ୍ତୁ ଆଉ ଗୋଟେ ମୁଖ୍ୟ ପକ୍ଷ ଯିଏ, ସେମାନେ ହେଉଛନ୍ତି ପୀଡ଼ିତା, ମାନେ ପରୀର ବାପା ମା'। ଆମେ ତାଙ୍କ ସହିତ ଏଇଥିପାଇଁ ଛିଡ଼ା ହେଇଛୁ ଯେ ସେମାନେ ତାଙ୍କ 5 ବର୍ଷର ଝିଅକୁ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଛନ୍ତି, ଆଉ ସେ ଲଢ଼େଇରେ ସେମାନଙ୍କ ସହିତ ଆମେ ଶେଷ ପର୍ଯ୍ୟନ୍ତ ରହିବୁ। ଅର୍ଗସ୍ ଏ ପ୍ରତିଶ୍ରୁତି ଦେଉଛି, ଇଏ ଏକ ଦାୟିତ୍ୱବାନ ଗଣମାଧ୍ୟମର ପ୍ରତିଶ୍ରୁତିବଦ୍ଧତା। କିନ୍ତୁ ବଡ଼ କଥା ହେଉଛି, SIT ଯେଉଁ କଥା କହୁଛୁ, ଆମେ କହୁନୁ ଯେ ସରୋଜ ସେଠୀ ଦୋଷୀ କି ଦୋଷୀ ନୁହଁ, ଏକଥା ତ କୋର୍ଟରେ ବିଚାର ହେବ, କିନ୍ତୁ ଯଦି ସିଏ ଦୋଷୀ ତାହେଲେ SIT ପ୍ରମାଣ କରିପାରିବ ତ ସିଏ ଦୋଷୀ ବୋଲି? ପ୍ରଥମେ ଶୁଣନ୍ତୁ ଏ ନେଇକି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ କ'ଣ କହୁଛନ୍ତି। ଯିଏ ନିଜେ ମୁଦାଲା, ଯିଏ ନିଜେ ଦୋଷୀ, ଶୋକ ଯାହାକୁ ସେ ଅପରାଧୀ ବୋଲି କହୁଛନ୍ତି, ସେ ଅପରାଧୀର ନିଜର ବୟାନ ଇନଭେଷ୍ଟିଗେଟିଂ ଏଜେନ୍ସି ପାଖରେ, ଅରୁଣ ବୋଥ୍ରାଙ୍କ ପାଖରେ ଏଇସବୁ କଥା ଦର୍ଶାଉଛି, ଆଉ କିଛି ଏଭିଡେନ୍ସ ନାହିଁ। ଆଉ ଯାହା ଯାହା ଏଭିଡେନ୍ସ ଅଛି, ଆପଣ ଯାହା କହୁଛନ୍ତି, ସେ ଗାମୁଛ ରକ୍ତ ଲାଗିଲା, ତା ଲେଗିନ୍ସ ବାହାରିଲା, ତାକୁ ସେ ପୋଖରୀ ପାଣି ଆଉ କ'ଣ ନଡ଼ିଆ ବାଉଙ୍ଗାରେ ଘୋଡ଼େଇ ଦେଲା, ଅଖା ବାହାରିଲା, ଜାମୁକୁଳି ଖାଇବାକୁ ଯାଇଥିଲା, ଏସବୁ କଥା ହେଉଛି। ମୁଁ କହୁନାହିଁ ଯେ ଏସବୁ ଗୋଟେ ଗୋଟେ ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଗୋଟେ ସର୍କମଷ୍ଟାନ୍ସ ଏଭିଡେନ୍ସ, ଇଏ ଏକ ପାରିପାର୍ଶ୍ୱିକ ସାକ୍ଷ୍ୟ। ସବୁ କେସ୍ରେ ଯେ ଆଇ ୱିଟନେସ୍ ରହିବେ ତା ନୁହେଁ, ଆଇ ୱିଟନେସ୍ ଆଭେଲେବୁଲ୍ ନ ହୋଇକି ମଧ୍ୟ କନଭିକ୍ସନ୍ ହୋଇପାରିବ, ହୋଇଛି ଅନେକ କେସ୍ରେ, କିନ୍ତୁ ଏସବୁ ଯେଉଁ କଥା, ଇଏ ଯଦି ପ୍ରକୃତରେ ଏଥିପାଇଁ କିଛି ଉପଯୁକ୍ତ ପ୍ରମାଣ ଥାଏ ତା ସପକ୍ଷରେ, ତାହେଲେ ହୁଏତ ଏ ତ କୋର୍ଟର ଉପଯୋଗୀ ହେବ, କିନ୍ତୁ ଏ ସମ୍ପୂର୍ଣ୍ଣ କଥାଟି, ଏ ସମ୍ପୂର୍ଣ୍ଣ ଷ୍ଟୋରିଟି ଅରୁଣ ବୋଥ୍ରାଙ୍କ କଥାରୁ ମୁଁ ଜାଣିବାକୁ ପାଇଲି ନିର୍ଭର କରୁଛି ତା ନିଜର କନଫେସନ୍ ବିଫୋର୍ ଅରୁଣ ବୋଥ୍ରା। ନିହାତି ଇଏ ଗୋଟେ କାହାଣୀ, ଏକଥା ବରିଷ୍ଠ ଆଇନଜୀବୀମାନେ କହୁଛନ୍ତି, ଆମେ ତାଙ୍କୁ କୋର୍ଟ ଅନ୍କୋର୍ଟ କରିକି କହୁଛୁ, ଆମେ ମନରୁ କହିନୁ ଆଜ୍ଞା, ଇଏ ବରିଷ୍ଠ ଆଇନଜୀବୀଙ୍କ ମତ ଯେ ଅରୁଣ ବୋଥ୍ରା କାହାଣୀ କହୁଛନ୍ତି, ଆଉ ସେ କାହାଣୀକୁ କେମିତି ପ୍ରମାଣିତ କରିବେ? ଜଣେ ଦୋଷୀ ଯଦି ଜଣେ ଅଭିଯୁକ୍ତ ଯେଉଁଟା କନଫେସ୍ କରେ, ଯେଉଁଟା ମାନେ ବୋଲି ପୋଲିସ କୁହେ, ସେଇଟା କୋର୍ଟ ଅଫ୍ ଲରେ ସେଇଟା ଆକ୍ସେପ୍ଟେବୁଲ୍ ନୁହଁ, ସେଟାକୁ ଗ୍ରହଣ କରନ୍ତିନି କୋର୍ଟ, ସେ ସେଠି କହିବେ ମୋତେ ବାଡ଼େଇଲେ ଆଉ ଏ କଥା ମୋଠୁ କହିବା ପାଇଁ ବାଧ୍ୟ କରେଇଲେ। ଯେଉଁ କଥା ବରଗଡ଼ର ପାଇକମାଳରେ ହେଇଥିଲା, ଏତେ ପିଟିଲେ ଯେ ହତ୍ୟା ନ କରିକି ସେମାନେ ମାନିଗଲେ ଆଜ୍ଞା ଆମେ ହତ୍ୟା କରିଛୁ। ତାପରେ ଜଣାପଡ଼ିଲା ଯାହାଙ୍କ ହତ୍ୟା ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି ସେ ଜୀବିତ ଅଛନ୍ତି, ତାହେଲେ ଏବେ କୁହନ୍ତୁ ମାଡ଼ ମାରି କେମିତି କରାଯାଇଛି କି? ଇଏ ପ୍ରଶ୍ନ ଉଠୁଛି, ଏ ପ୍ରଶ୍ନର ଆଧାର ହେଉଛନ୍ତି ପରୀର ବାପା ମା, ଏ ପ୍ରଶ୍ନର ଆଧାର ହେଉଛନ୍ତି ବରିଷ୍ଠ ଆଇନଜୀବୀ, ଆଉ ଏ ପ୍ରଶ୍ନର ଆଧାର ହେଉଛନ୍ତି ବରିଷ୍ଠ ଡକ୍ଟର। ବରିଷ୍ଠ ଡକ୍ଟର ମୁଁ ଏଇଥିପାଇଁ କହୁଛି ଯେ ରେପ୍ କଥା କ୍ୟାପ୍ଟେନ୍ ଦିବ୍ୟଶଙ୍କର ଯେଉଁ ମିଶ୍ର ଆସେମ୍ବଲିରେ ଯେଉଁ କଥା କହିଲେ ଯେ ଆସର୍ଟନ୍ କରି ହେବନି, ବର୍ତ୍ତମାନ ସମୟ ଏତେ ନଷ୍ଟ ହୋଇଯାଇଛି, ଆମେ ଡକ୍ଟରଙ୍କ ଓପିନିଅନ୍ ହେଲୁ ରେପ୍ ଆଣ୍ଡ ମର୍ଡ଼ରରେ, ସେମାନେ କହୁଛନ୍ତି ଇଣ୍ଟର୍ନାଲ୍ ଇଞ୍ଜୁରୀ ନାହିଁ, ବଡି ପାର୍ଟସ୍ ନାହିଁ, ତାହେଲେ ରେପ୍ କଥା କେମିତି ପ୍ରୁଭ୍ ହେବ? ଇଏ ପ୍ରଶ୍ନ ଉଠୁଛି। ଡଗ୍ ସ୍କ୍ୱାଡ୍ ଗଲା କାହିଁକି ସେଠିକି ଗଲା ନାହିଁ, ତାକୁ ନେଇକି ଅରୁଣ ବୋଥ୍ରା କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ତା ସହିତ ତାପରେ ଆମ ସହିତ ପରୀର ବାପା ଶ୍ରୀ ଅଶୋକ ସାହୁ ଯୋଡ଼ି ହେଇଛନ୍ତି, କିନ୍ତୁ ଅରୁଣ ବୋଥ୍ରା ଡଗ୍ ସ୍କ୍ୱାଡ୍କୁ ନେଇକି କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
How a dog behaves. Mane, you are asking me. A dog kemti behave kala. Number one, setala ame nathilu. I told. Setavale SIT nathila. SIT goro dekha rekhare, amaro margdarshan re, amaro presence re se dog kamo hi nahi. Jetavale ame join kalu, setavale already 4.5 mas hei gala. 4.5 mas pare mujhe dog bulele bhi kon sang, gando mili var nahi. Kete barsa hela, kete logo chali le. So we have not used dog squad. SIT has not used. ডগ স্কোয়াড কেবে আসিলা কোন কলে কাহি কি কোন কলে সেথরে আপন মতে পচারে হাউ কেন আনসার দ্যাট স্যার পুলিশর ডগ স্কোয়াড তদন্ত ফেল মারলা স্যার সি ইফ ইউ আর পুটিং ওয়ার্ডস ইন ইওর মাউথ আই এম সরি আই উইল নট আনসার দ্যাট পুলিশর তদন্ত কোন হলে আমি বি পুলিশ আছু নয়াগড় পুলিশ ইজ পার্ট অফ মি নয়াগড় পুলিশ মোঠারু বাহার নাই মু বি তাঙ্গ লোক সেম লোক উই আর অল পার্ট অফ ওড়িশা পুলিশ এন্ড দিস কেস হ্যাজ বিন ডিটেক্টেড বাই ওড়িশা পুলিশ যো কাম হইছে ওড়িশা পুলিশ করছন্তি সেমানে করন্তু মু করন্তু আমি আলগা আছু সেমানে আমি আমি তাঙ্গ লোক আছু কোন হেগিলা স্যার ডগ স্কোয়াড কাহিঁকি গলানি আপন এ কথা কইবেনি সেতবেলে কো আপন বল ফোপারি দেবে প্রত্যুষ দিবাকর কো কোর্ট কো কিন্তু সিএ মু মু সিএ কইবে তাহলে প্রত্যুষ দিবাকর যে তো পুরা ঘটনা কো চাপি দেইথিলে তাঙ্ক বাপা মা কো নির্যাতনা দেলে পলিগ্রাফ টেস্ট কার কলে পরির বাপা মা বড় বাপা বড় মা কর অভিযুক্ত মানকর নাহি কাহিঁকি হেলা নাহি যো মানে এতে নির্যাতনা দেলে তাঙ্ক বিরোধে কাহিঁকি অ্যাকশন হেলা নাহি রীনারাণী সাহু সসপেন্ড হলে কোণ পাই রাজ্যবাসী জানি না পরীর বাপা মা জানি না মো এ কথা এইপা কৌছি যে ডিজিপি অভয় যে ট্যুইট কলে সেটি রিজন লেখাই নথিলা কোথিপাই তাকু সসপেন্ড করা গলা বলি এসডিপিওঙ্কু ট্রান্সফর করা গলা আজ্ঞা ট্রান্সফরটা গোটে পনিশমেন্ট কি প্রত্যুষ দিবাকরঙ্কু ট্রান্সফর করা গলা ট্রান্সফর গোটে পনিশমেন্ট কি মু আসিবি মো সহ যোড়ি হয়েছে অশোক সাহু পরীর বাপা সুক্ত সাহু গোটে পটে এসআইটি র তদন্ত যাহাকে নিয়ে আপনার সিবিআই তদন্ত ডিমান্ড করছেন দুইরে যে মানে আপনার উপরে নির্যাতনা দেলে পুলিশ অফিসর সেমানক এগেনস্টে কিছু আকশন হেলা নাই এইটা বি আপনার ব্যথিত করুছি আপনার লড়াই করছেন নিজের ঝিওর ঝিওকে ন্যায় দেওয়া পাই অশোক বাবু আজ্ঞা আজ্ঞা অরুণ বোথরা স্যার যা কহিলে যে পুলিশের তদন্ত যা থিলা আমি সেই তদন্ত করুছু এবং সেই তদন্ত হি করিবু তাঙ্ক কহিবার অভিপ্রায় এহা হচ্ছি কিন্তু আমি চাহুছু যে সিবিআই তদন্ত করা যাও আর পুলিশ যেমিতি কেসটা চাপিছিল মন্ত্রী অরুণ সাহুঙ্ চাপরে ই অরুণ গোথরা বি আসছন্তি সেমতি মন্ত্রী অরুণ সাহুঙ্ চাপরে চাপিবা পাই কেসটাকু আমি চাহুছু নিরপেক্ষ তদন্ত হউ এবং সিবিআই তদন্ত নিরপেক্ষ সিবিআই তদন্ত হই পরিকি উপযুক্ত ন্যায় দিয়া যাও আমি কোনসি রাজনীতি করিয়া পাই চাহুনু সমস্ত এয়া চাহুছু আজ্ঞা পরিকু ন্যায় মিলু অশোক বাবু যে মানে আপনার বারম্বার উঠেকি নিয়া যাইছি যেতবেলে যদি সরোজ সেঠি অভিযুক্ত বা সরোজ সেঠি দোষী তাহলে প্রত্যুষ দিবার কোন কোন সরোজ সেঠিকে সুরক্ষা দেওয়া পাই আপনার নির্যাতনা দেউথিলে এ প্রশ্ন আসুছি টিকে দর্শক জানিয়া পাই চাহুন কিভাবে ভাবে আপনার নির্যাতনা দিয়া যাইছি কেমিতি আপনার নিয়ে যাউথিলে উঠেকি নউথিলে কিভাবে টর্চর করুথিলে আজ্ঞা যেমিতি ক্রিমিনাল মানুষ টর্চর করা যায় তাঠারু বলি এ টর্চর করছেন আমার শ্বশুর লোকঙ্কু বি তাঙ্কু টর্চর করছেন ভাই ভাউজকু নেইছেন পুত্র মানুষ বি নেইকি ধমক দেইছেন যে তম নাঁরে কেস দিয়া হব তম চাকরি আউ করিপারিবনি এমনি বিভিন্ন প্রকার ধমক তমক দেইছেন আমাকে বি লোভ বি দেখাইছেন ভাই ভাউজ নাঁরে কুহ কিন্তু আমি যা না কহিলু যে যে মানে প্রথমরু আমাকে কইছেন যে কালিয়া পাত্র আসিকি বৈকুণ্ঠ রাউত এবং বাবুল নায়ক কইছেন ভাই না দেলে পিলা মিলিব তাঙ্কু কাহি তদন্ত পরিসরভুক্ত করা গলা না সেমানে কাহি এইথিপাই কলে নাই কি সে মন্ত্রীঙ্ক লোক আউ সেমানে অঙ্গ তস্করীরে র‍্যাকেট কাম করছেন যাহা ফলরে তাঙ্কর না বদলাম হইযিব এবং সরকার না বদলাম হওয়া পাই সেমানে এথরু ওহরিছেন আজ্ঞা নিহতি এ কথা আজি বি অশোক বাবু কৌছন্তি প্রথমরু যে কথা কৌথিলে যে মন্ত্রী অরুণ সাহুঙ্ক লোক বাবুলি নায়ক আউ সেইথিপাই তাঙ্কু ঘণ্ট ঘোড়া যাউছি এ প্রশ্ন তো আমি উঠেইছিলু আমি তাঙ্ক সহিত এইথিপাই অছু সেমানে তাঙ্কর ঝিওকু হত্যাকারীকু ধরিয়া পাই ন্যায়ার লড়াই লড়ুছন্তি আউ সে লড়াইরে অর্গ সামিল অছি আমি যাহা বি কইছু অশোক বাবু আউ সৌদামিনী ম্যাডামক অভিযোগ আধারে কইছু সে আজি বি অভিযোগ করুছন্তি যে বাবুলি নায়কু ঘণ্ট ঘোড়াউছন্তি মন্ত্রী অরুণ সাহু সেইথিপাই কেসকু ডাইভর্ট করা যাউছি আমার এসআইটি উপরে বিলকুল বি ভরসা নাই সিবিআই তদন্ত হোক যে মানে তাঙ্কু নির্যাতনা দেইছন্তি তাঙ্কু এগেনস্টে কোন আকশন হইছি একরে তো তাঙ্কু উপরে যে নির্যাতনা হইছি তার আকশন হইনি দুইরে ঝিওর হত্যাকারী কিয়ে তাকু ধরিবারে যে এসআইটি যে কথা কৌছি সেটাকু প্রমাণিত করিপারিবনি এ আশঙ্কা রয়েছে তাহলে ইয়ে ন্যায় বিড়ম্বনা নুহ তো আউ কোণ ইয়ে বিড়ম্বনা নুহ কি এমানে এমানে ইয়ে জনে সাধারণ অটো চালক বলি তাঙ্ক কথাকু তাঙ্কু জুলম কলা নয়াগড় পুলিশ এসপি প্রত্যুষ দিবাকর আপনার যা চাইবে সেয়া করিবে রীনানারী সাহু আপনার 12 দিন দিন উঠেই নেবে
ଆଉ ତାଙ୍କୁ ଟିକେ ପୂଜା ବି କରିବା ପାଇଁ ଦେବେନି। ଛୋଟ ଝିଅଟେ ଆଜ୍ଞା ହରେଇଛନ୍ତି, ଗୋଟିଏ ବୋଲି ଅଳିଅଳ ଝିଅ ଥିଲା, ହରେଇଲେ ତାଙ୍କୁ, ଟିକେ ଶ୍ରାଦ୍ଧ ବି କରିବା ପାଇଁ ଦେଲେନି ଆପଣ। ଆପଣଙ୍କୁ ତ ଜେଲ୍ ପଛରେ ରହିବା କଥା, ଆପଣଙ୍କୁ ଜେଲ୍ ହେବା କଥା। ସସ୍ପେନ୍ସନ୍ ଗୋଟେ ଆକ୍ସନ୍ ନୁହଁ। ଦାଟ ଟୁ ଡିଜିପି ଏକଥା ବି କ୍ଲିଅର କରିନାହାନ୍ତି ଯେ ଆପଣଙ୍କୁ କାହିଁକି ସସ୍ପେଣ୍ଡ କରାଯାଇଛି। ଆପଣଙ୍କର ଆପଣ ଆପଣ ଏତେ ସାହସ କେଉଁଠୁ ପାଉଛନ୍ତି? ଗୋଟେ ମାଆଟେ ବାପାଟେ ତା ଝିଅର ଶ୍ରାଦ୍ଧ ବି ଟିକେ କରିପାରିବନି? ଆପଣ ଏସବୁ କ'ଣ ପାଇଁ କରୁଥିଲେ? ସରୋଜ ସେଠୀକୁ ସୁରକ୍ଷା ଦେବା ପାଇଁ। ଆପଣଙ୍କ ଏଗେନଷ୍ଟରେ କ'ଣ ଆକ୍ସନ୍ ହେଲା? ଏସ୍ଡିପିଓଙ୍କ ଟ୍ରାନ୍ସଫର୍ ହୋଇଛି, ଆଉ ପ୍ରତ୍ୟୁଷ ଦିବାକର ବାରମ୍ବାର ଡକାଉଥିଲେ, ଆଉ ଆମେ ପ୍ରଶ୍ନ ପଚାରିଲା ବେଳକୁ ଆମକୁ କହୁଥିଲେ ଗଲତ ଇନଫର୍ମେସନ୍ ଅଛି। ଏବେ ତ ରାଜ୍ୟବାସୀ ଜାଣୁଛନ୍ତି ଆପଣ ଗଲତ ଥିଲେ ନା ଆମ ଇନଫର୍ମେସନ୍ ଗଲତ ଥିଲା। କିଏ ଫ୍ୟାକ୍ଟ ଚେକ୍ କରିବା କଥା? ଏବେ ଆପଣ ଫ୍ୟାକ୍ଟ ଚେକ୍ କରନ୍ତୁ। ଫାଇଲ୍ ଦେଖିଲା ବେଳେ, ଫାଇଲ୍ ଚାଷ କଲାବେଳେ ଶ୍ରୀଯୁକ୍ତ ଦିବାକର ଆପଣ ଫ୍ୟାକ୍ଟ ଚେକ୍ କରନ୍ତୁ, କାହା ଫ୍ୟାକ୍ଟ ଠିକ୍ ଥିଲା। ଅଶୋକ ବାବୁ, ଆପଣଙ୍କ ପାଖକୁ ଆସିବି। ଏ ଯେଉଁ SIT ତଦନ୍ତ ଆପଣ ଯେଉଁ କଥା କହୁଛନ୍ତି, ପୁଲିସ ତଦନ୍ତ କଥା, ସେଇଟାକୁ ଆଗେଇକି ନେଇଛନ୍ତି। ସରୋଜ ସେଠୀ ଅଭିଯୁକ୍ତ, ସରୋଜ ସେଠୀକୁ ଦୋଷୀ କୁହାଯାଉଛି। ସେ ଦୋଷୀ କି ନିର୍ଦ୍ଦୋଷ ସେଟା କୋର୍ଟ ଅଫ୍ ଲରେ ବିଚାର ହେବ। ସେ ଯିଏ ଦୋଷୀ ସେ ଦଣ୍ଡ ପାଉ, କିନ୍ତୁ ଆପଣ ଯେଉଁ ନାଁ ନେଉଛନ୍ତି ତାଙ୍କୁ ତଦନ୍ତ ପରିସରକୁ ଅଣାଯାଉନି। ଆପଣ ଅରୁଣ ବୋଥ୍ରାଙ୍କୁ ବି ଏ କଥା ବାରମ୍ବାର କହିଛନ୍ତି। ଅଶୋକ ବାବୁ, ଆଜ୍ଞା, ଏ କଥା ମୁଁ ତାଙ୍କୁ କହିଛି, ଆଉ ଯେ ଏମାନେ ଏଭଳି କାମ କରିଛନ୍ତି, ଏମାନେ ହିଁ ଦୋଷୀ, ଆକୁ ଧରନ୍ତୁ। ସେ କ'ଣ ଥରେ ତାକୁ ଡାକିକି ନେଇକି ବଙ୍ଗଳାରେ ପଚାରିକି ଚାପ ଛାଡ଼ି ଦେଇଛନ୍ତି, ଆଉ ସେ ଜାଣିଲେ ଏ ମନ୍ତ୍ରୀଙ୍କ ଲୋକ। ତାପରେ ସିଏ ଗୋଟେ ନାଟକ କରି ଗାଁ ଗୋଟେ କଙ୍ଗାରୁ କୋର୍ଟ ବସେଇକି ଦିନ ବେଳେ ସିଏ ସେଇ ବୈକୁଣ୍ଠ ରାଉତ ଆଉ ସେଇ ବାବୁଲି ନାୟକ ଏବଂ ଜୟକୃଷ୍ଣ ପରିଡ଼ା ୟାଙ୍କ ମାଧ୍ୟମରେ ସିଏ ତଦନ୍ତ କରୁଛନ୍ତି। ସିଏ ପ୍ରଥମେ ଯାଇଥିଲେ ଜୟକୃଷ୍ଣ ପରିଡ଼ାକୁ ନେଇକି ହରିଜନ ବସ୍ତିକି, ଯେଉଁ ଖଦାଳ ସାହି ଆମର ଅଛି, ସିଏ 100 ଲୋକ ଅଛନ୍ତି, 100 ଘର, ତାଙ୍କ ସାହିରେ ଜଣକୁ ଟୋକାକୁ ଉଠେଇକି ଆଣିଥିଲେ, କିନ୍ତୁ ସେମାନେ ସମସ୍ତେ ମେଳ ହେଇକି ୟାଙ୍କୁ ବାଡ଼େଇବାକୁ ଗୋଡ଼େଇଲେ ଏବଂ ଜୟକୃଷ୍ଣ ପରିଡ଼ାକୁ ମାଡ଼ ଦେଇଛନ୍ତି। ଯିଏ ସଭାପତି ତାକୁ ବାଡ଼େଇବା ପରେ ଏମାନେ ସେଠୁ ଭାଗିକି ପଳେଇଗଲେ, ଆଉ ତାପରେ ବିଚାର କରିକି କାହାକୁ ଆଉ ଗୋଟେ ମହରା କରିବା, ଏଇ ସେଠି ପରିବାରକୁ ସେ ମହରା କରିକି ତାଙ୍କୁ ଧରିଛନ୍ତି ଏବଂ ତାକୁ ସର୍କିଟ ହାଉସକୁ ଡାକିକି ନେଇ ନାଁରେ ଆପଣ ଅଭିଯୋଗ ଆଣୁଛନ୍ତି, ସେଇମାନଙ୍କୁ ଧରିକି SIT ଆଉ ନୟାଗଡ଼ ପୁଲିସ ତଦନ୍ତ କରୁଛି, ଏଇ ଅଭିଯୋଗ ଶ୍ରୀଯୁକ୍ତ ସାହୁ? ଆଜ୍ଞା ଆଜ୍ଞା, ସେଇମାନଙ୍କୁ ଧରିକି ହିଁ ତଦନ୍ତ ଚାଲିଛି। ତଦନ୍ତ ଯାହା ହେବା କଥା ହେବ, ଚୋରମାନଙ୍କୁ ନେଇକି ଯଦି ତଦନ୍ତ କରାଯାଏ, ଆଉ ଚୋରକୁ ଧରିବ କେମିତି? ଆଜ୍ଞା, ସିଏ ଧରିପାରିବେନି, ଗୋଟେ ନାଟକ କରିକି କହୁଛନ୍ତି ଅଶୋକ ବାବୁ। ଯଦି ଚୋରଙ୍କୁ ଧରିକି ତଦନ୍ତ କରିବ ତାହେଲେ ଚୋର କେମିତି ଧରା ପଡ଼ିବେ? ଏ ପ୍ରଶ୍ନ ଆମେ ତ ପଚାରିଥିଲୁ, ରାଜ୍ୟବାସୀ ଏ ପ୍ରଶ୍ନ ପଚାରୁଛନ୍ତି ଯେ ଯେଉଁମାନଙ୍କ ନାଁରେ ଅଶୋକ ବାବୁ ଅଭିଯୋଗ ଆଣୁଛନ୍ତି ସେଇମାନଙ୍କୁ ନେଇକି SIT ତଦନ୍ତ କରୁଛି, ସେଇମାନଙ୍କୁ ନେଇକି ଅରୁଣ ବୋଥ୍ରା ତଦନ୍ତ କରୁଛନ୍ତି। ଇଏ ଗୋଟେ ମାଆର କଥା, ସେ ମାଆ ତାର 5 ବର୍ଷ ଝିଅକୁ ହରେଇଛି, ତାକୁ ଅତି ଜଘନ୍ୟ ଭାବେ ହତ୍ୟା କରିକି ଫୋପାଡ଼ି ଦିଆଗଲା, ଆଉ ତାପରେ ଏମାନଙ୍କୁ ନିର୍ଯାତନା ଦିଆଯାଉଛି। ଯେଉଁମାନେ ଅଭିଯୋଗ କରୁଛନ୍ତି ତାଙ୍କ ଉପରେ ଆଜ୍ଞା କେମିତି ନିର୍ଯାତନା ହେବ? ଆପଣ ନୟାଗଡ଼ ପୁଲିସ, ପ୍ରତ୍ୟୁଷ ଦିବାକର ପୂର୍ବତନ SP, ଆପଣ ଏଇଥିପାଇଁ ଏମାନଙ୍କର ପଲିଗ୍ରାଫ ଟେଷ୍ଟ କଲେ? ପରୀର ବାପା ମା, ବଡ଼ ବାପା ବଡ଼ ମାଆଙ୍କର, ରାଜେଶ ସେଠ ତାକୁ ସୁରକ୍ଷା ଦେବା ପାଇଁ, ସରୋଜ ସେଠୀକୁ ସୁରକ୍ଷା ଦେବା ପାଇଁ? ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଇଏ କ'ଣ କାରଣ ହେଇପାରେ। ଆଉ ନୟାଗଡ଼ ପୁଲିସର ପାରିବା ପଣିଆ ନେଇକି ତ ହାଇକୋର୍ଟ ଟି ପଡ଼ି ଦେଇଛନ୍ତି ଯେ 5 ମାସ ହେଇଗଲା କିନ୍ତୁ ହତ୍ୟାକାରୀକୁ ଧରିପାରିଲେନି। NCPCR କହୁଛନ୍ତି ଯେ ଷ୍ଟେଟମେଣ୍ଟ ବି ରେକର୍ଡ ହେଇନି। ଆଜ୍ଞା, ଯେତେବେଳେ ଜଣେ FIR ଦେଉଛି ତାଙ୍କ ଝିଅର ହତ୍ୟା ହେଇଛି, ଷ୍ଟେଟମେଣ୍ଟ ରେକର୍ଡ ହେବନି? 2 SP ପ୍ରତ୍ୟୁଷ ଦିବାକର NCPCRକୁ କହିଲେ ଯେ ସନ୍ଦିଗ୍ଧ ଯିଏ ହାଇକୋର୍ଟ କୋର୍ଟରେ ସରେଣ୍ଡର କରିଛି, ଆଉ କମିଶନ କହୁଛନ୍ତି ଯେ ଆମକୁ ମିସ୍ଲିଡ୍ କରାଗଲା। କାହିଁକି ମିସ୍ଲିଡ୍ କଲେ SP? କ'ଣ ସରୋଜ ସେଠୀକୁ ବଞ୍ଚାଇବା ପାଇଁ? କାହିଁକି ବାବୁଲି ନାୟକଙ୍କ ନିର୍ଦ୍ଦେଶରେ ଅଶୋକ ସାହୁଙ୍କ ଉପରେ ଆକ୍ରମଣ ହେଲା ଯେତେବେଳେ କି ହାଇକୋର୍ଟ ସୁରକ୍ଷା ନିର୍ଦ୍ଦେଶ ଦେଇଥିଲା? କ'ଣ ସରୋଜ ସେଠୀକୁ ବଞ୍ଚାଇବା ପାଇଁ? ଯେଉଁମାନେ ଏ କାଣ୍ଡ କରିଛନ୍ତି ନୟାଗଡ଼ ପୁଲିସର, ତାଙ୍କ ଏଗେନଷ୍ଟରେ କ'ଣ ଆକ୍ସନ ହେଲା? ତାହେଲେ ଇଏ ନ୍ୟାୟ ବିଡ଼ମ୍ବନା ନୁହଁ ତ ଆଉ କ'ଣ? ଇଏ ବିଡ଼ମ୍ବନା ନୁହଁ ତ ଆଉ କ'ଣ? ସେମାନେ ଗରିବ ବୋଲି ସେମାନେ ନ୍ୟାୟ ପାଇବେନି? ସେମାନେ ଗରିବ ବୋଲି ତାଙ୍କ କଥା କେହି ଶୁଣିବେନି? ସେମାନେ ଗରିବ ବୋଲି ତାଙ୍କ ପିଲାର ଜୀବନର କ'ଣ ମୂଲ୍ୟ ନାହିଁ? ଅଶୋକ ବାବୁ, ଆପଣଙ୍କୁ ଶେଷ ରିଆକ୍ସନ୍ ନେବି। ଏ ଯେଉଁ SIT ତଦନ୍ତ କରୁଛି, ଯାହାକୁ ବି ଗିରଫ କରିଛି, ଆଇନଜୀବୀମାନେ କହୁଛନ୍ତି ଯେ ସେ ଦୋଷୀ କି ନିର୍ଦ୍ଦୋଷ ତ କୋର୍ଟରେ ଜଣାପଡ଼ିବ, କିନ୍ତୁ ଏମାନେ ପ୍ରମାଣ କରିପାରିବେନି, ତାହେଲେ ନ୍ୟାୟ କେମିତି ମିଳିବ? ଅଶୋକ ବାବୁ, ପ୍ରମାଣ କେମିତି କରିବେ? ଆଜ୍ଞା, ସେ ତ ଗୋଟେ ମିଥ୍ୟା ନାଟକ ଗୋଟେ ରଚନା କରିଛନ୍ତି। ମିଥ୍ୟା ନାଟକରେ ସତ୍ୟ ଘଟଣା ଆସିବ କେଉଁଠୁ? ଯିଏ ତ ପ୍ରକୃତ ମର୍ଡ଼ର କରିଛନ୍ତି, ଅଙ୍ଗ ତସ୍କରୀ କରିଛନ୍ତି, ସେମାନଙ୍କୁ ଧରୁନାହାନ୍ତି।
ଆଉ ଇଏ ନ୍ୟାୟ ଦେବେ କୋଉଠୁ ଆଜ୍ଞା? ନ୍ୟାୟାଳୟରେ ଇଏ ନ୍ୟାୟ ଦେଇପାରିବେନି, ସେଥିପାଇଁ ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ, ନିରପେକ୍ଷ ଭାବେ ତଦନ୍ତ ହେଇ ଆଉ ଉପଯୁକ୍ତ ଯୋଉମାନେ କତଲକାରୀ ସେମାନଙ୍କୁ ଧରନ୍ତୁ ଆଉ ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁ। ଏବେ ଆପଣଙ୍କର ଆପଣ କ'ଣ କରିବେ ଅଶୋକ ବାବୁ, ଆପଣ କେମିତି କ'ଣ କରିବେ? ଆପଣଙ୍କର ଗୋଟେ ଅଟୋ ଥିଲା, ସେ ଅଟୋ ଆପଣ ଏବେ କେମିତି ପରିବାର ଗୁଜରାଣ କରୁଛନ୍ତି, କେମିତି ପରିବାର ଚଳଉଛନ୍ତି ଅଶୋକ ବାବୁ? ସୁଖରେ ଓଳିଏ ଖାଇଲେ ଓଳିଏ ବଞ୍ଚିବା କଥା ଆଜ୍ଞା, ଆଉ କ'ଣ? ଆଉ ଝିଅ ତ ଗଲା, ଆଉ ଖାଇବାକୁ ବି ଇଚ୍ଛା ହଉନି, ଏଇ ଧୋକା ମୁଣ୍ଡରେ ଖାଇକି ବଞ୍ଚିବା କଥା କେବଳ। ଆପଣ ଏବେ ଅଟୋ ଚଲାଉଛନ୍ତି? ନାଇଁ ଆଜ୍ଞା, ସେ ଭାଙ୍ଗିକି ପଡ଼ିଛି। ଆପଣଙ୍କ ଅଟୋକୁ ଭାଙ୍ଗି ଦେଇଥିଲେ ନା? ଆଜ୍ଞା ଆଜ୍ଞା। କିଏ ଭାଙ୍ଗିଥିଲା? ସେଇ ବାବୁଲି ନାୟକର ଟୋକା ମାନେ ଭାଙ୍ଗିଥିଲେ, ଏଇଟା ପଥର ମାରିକି ତାକୁ ଗୁଣ୍ଡ କରିଦେଇଛନ୍ତି ବାଡ଼ିକି। ଏବେ ବି ଠିକ ହେଇନି, ଆପଣଙ୍କ ପାଖରେ ସମ୍ବଳ ନଥିବ? ନାଇଁ ଆଜ୍ଞା, ଏଣୁ 20-25 ହଜାର ଲାଗିବ ସେଥିରେ, ଆଉ କୋଉଠୁ ଆଣିବି ପଇସା? ଦର୍ଶକ ବନ୍ଧୁ ଶୁଣନ୍ତୁ, ଅଶୋକ ବାବୁ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ବାବୁଲି ନାୟକ ତା ଲୋକ ଲଗେଇକି ଅଟୋକୁ ଭାଙ୍ଗିଦେଲା, ଇଏ ଅଟୋ ତାଙ୍କର ଗୋଟେ ମାତ୍ର ସମ୍ବଳ ଥିଲା, ପରିବାର ଚଳାଉଥିଲେ। ଏବେ ସେ ଓଳିଏ ଖାଇଲେ ଓଳିଏ ଖାଉନାହାନ୍ତି, ଏକରେ ଝିଅକୁ ତ ମିସ୍ କରୁଛନ୍ତି, ଦୁଇରେ ଆର୍ଥିକ ଅବସ୍ଥା ବି ଭଲ ନାହିଁ। ସେ ଗାଡ଼ିଟାକୁ ଭାଙ୍ଗି ଦେଇଛନ୍ତି, ଅଟୋଟାକୁ ଭାଙ୍ଗି ଦେଇଛନ୍ତି, କାହିଁକି ଭାଙ୍ଗିଲା ବାବୁଲି ନାୟକ? କ'ଣ ସରୋଜ ସେଠିକୁ ବଞ୍ଚାଇବା ପାଇଁ, ସରୋଜ ସେଠିକୁ ସୁରକ୍ଷା ଦେବା ପାଇଁ? କାହିଁକି ତାଙ୍କ ଏଗେନଷ୍ଟ ଆକ୍ସନ ହେଲା ନାହିଁ? ଇଏ କ'ଣ ବଡ଼ ପ୍ରଶ୍ନ ନୁହଁ? ଇଏ କ'ଣ ବଡ଼ ପ୍ରସଙ୍ଗ ନୁହଁ? ଇଏ ଆଜ୍ଞା ରାଜ୍ୟର ପ୍ରମୁଖ ପ୍ରଶ୍ନ। ଆମେ ମୁଁ ପୁଣି ଥରେ କହୁଛି, ସରୋଜ ସେଠି ମାରିଛି କି ନ ମାରିଛି କୋର୍ଟରେ ଡିସାଇଡ଼ ହେବ, କିନ୍ତୁ ଏସ୍ଆଇଟି ଯେଉଁ କଥା କହୁଛି ସେ କାହାଣୀ ବୋଲି ବରିଷ୍ଠ ଆଇନଜୀବୀମାନେ କହୁଛନ୍ତି, ଶ୍ରୀଯୁକ୍ତ ଧରଣୀଧର ନାୟକ କହୁଛନ୍ତି, ଶ୍ରୀଯୁକ୍ତ ମାନସ ଚାନ୍ଦ କହୁଛନ୍ତି, ଏମାନେ ଜଣାଶୁଣା ଓକିଲ, ଏମାନେ କହୁଛନ୍ତି ଯେ ଇଏ ଗୋଟେ ଡ୍ରାମା, ଇଏ ଗୋଟେ ସ୍କ୍ରିପ୍ଟ, ଇଏ ଗୋଟେ ନାଟକ। ସେ ନାଟକକୁ କେମିତି ପ୍ରମାଣିତ କରିବେ କୋର୍ଟ ଅଫ୍ ଲ'ରେ? ଇଏ ତ ସବୁ ପାରିପାର୍ଶ୍ୱିକ ପ୍ରମାଣ, ବୈଜ୍ଞାନିକ ତଥ୍ୟ ଆଧାର କ'ଣ, କେମିତି ପ୍ରମାଣ କରିବେ? କେତେ ଖଣ୍ଡ ହାଡ଼ ମିଳିଲା ତାକୁ ନେଇକି ଶୁଣନ୍ତୁ, ବୋଥ୍ରା ସାର୍ଙ୍କ କଥା କ'ଣ କହୁଛନ୍ତି ସେ ଶୁଣନ୍ତୁ, ତାପରେ ମୁଁ ରିଆକ୍ଟ କରିବି, ତାପରେ କହିବି, କିନ୍ତୁ ପ୍ରଥମେ ଶୁଣନ୍ତୁ ଅରୁଣ ବୋଥ୍ରା ଏ ଯେଉଁ ହାଡ଼ କେତେ ଖଣ୍ଡ ମିଳିଥିଲା ତାକୁ ନେଇକି କ'ଣ ରିଆକ୍ସନ୍ ଦେଇଛନ୍ତି, ଶୁଣନ୍ତୁ ଟିକେ। ନମ୍ବର ୱାନ୍, ଡେଡ଼୍ ବଡ଼ି ଯେତେବେଳେ ମିଳିଲା ସେତେବେଳେ ତାର ଯେଉଁ ଭିଡ଼ିଓ ସବୁ ଯେଉଁ ନିଆ ହେଇଛି ସେଟା ନେଲା ପରେ ସେଟା ପୋଷ୍ଟମର୍ଟମ୍ ପାଇଁ ପଠା ହେଲା, ଯେଉଁଟା ହୁଏ ଯେଉଁଟା ନିୟମ ହେଲା। ଆଜ୍ଞା ଟିକେ ଶୁଣନ୍ତୁ ପ୍ଲିଜ୍, ଯେଉଁ ମିଡ଼ିଆରେ ଯେଉଁ ସିଷ୍ଟମ୍ ହୁଏ ପୋଷ୍ଟମର୍ଟମ୍ ବି ପଠା ହେଲା ନା ଡେଡ଼୍ ବଡ଼ି? ଦେଖନ୍ତୁ, ପୋଲିସ ଇଜ୍ ଏନ୍ ଇନ୍ଭେଷ୍ଟିଗେଟିଂ ଏଜେନ୍ସି, ଆମେ ହଉ କି ଜିଲ୍ଲା ପୋଲିସ ହଉ କି CBI ହଉ ଯାହା ହଉ, ଏଇସବୁ ଜିନିଷରେ ମେଡ଼ିକାଲ ଏକ୍ସପର୍ଟମାନଙ୍କର ଓପିନିଅନ୍ ହେଉଛି ଫାଇନାଲ ଓପିନିଅନ୍। ଡକ୍ଟର୍ସମାନଙ୍କର ସାର୍ଟିଫିକେସନ୍ ଯେଉଁ ଆମ ପାଖରେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଛି, ପୋଷ୍ଟମର୍ଟମ୍ ରିପୋର୍ଟରେ ହାଡ଼ ମିସିଂର କିଛି ବର୍ଣ୍ଣନ ଦିଆହେଇନି। ଡେଡ଼୍ ବଡ଼ି କାହିଁକି ହାଡ଼ ମିଳିଲା କି ଡିକମ୍ପୋଷ୍ଟେଡ଼୍ ବେଶୀ ଥିଲା, ସେ ଯୋଗୁଁ ତାର DNA ଆମକୁ ପ୍ରୋଫାଇଲ୍ କରିବାକୁ ପଡ଼ିଲା ଡେଡ଼୍ ବଡ଼ିକୁ ଆଇଡେଣ୍ଟିଫାଇ କରିବା ପାଇଁ। ଆପଣମାନେ ଜାଣିଛନ୍ତି ଆମେ SIT ହେବା ଆଗରୁ ହେଇଥିଲା, DNA ସେ ପ୍ରୋଫାଇଲ୍ ହେଲା, DNA ପ୍ରୋଫାଇଲିଂରେ ତାର DNA ନିଆଗଲା, ସେ ଡେଡ଼୍ ବଡ଼ିର DNA ନିଆଗଲା, ସେ ଡେଡ଼୍ ବଡ଼ି DNA ନେଲା ପରେ ଡିସାଇଡ଼୍ ହେଲା ସେ ଡେଡ଼୍ ବଡ଼ି ସେ ଝିଅର ଅଛି। ଡେଡ଼୍ ବଡ଼ିର DNA କେମିତି ନିଆଯିବ ଆପଣମାନେ ଜାଣିଛନ୍ତି, ମୁଁ ଜାଣିନି। ଡେଡ଼୍ ବଡ଼ିର DNA ନେବା ପାଇଁ ଡେଡ଼୍ ବଡ଼ିର କିଛି ହାଡ଼ ଡକ୍ଟରମାନେ ସିଜ୍ କରିକି DNA ଲ୍ୟାବ୍କୁ ପଠେଇବେ। ୟୁ ଅଣ୍ଡରଷ୍ଟାଣ୍ଡ ଦି ପଏଣ୍ଟ? ଡକ୍ଟରମାନେ ପୋଷ୍ଟମର୍ଟମ୍ ରିପୋର୍ଟରେ ଲେଖିଛନ୍ତି କି ଆମେ ଇଏ ହାଡ଼ ଫେରାଉ ନାହୁଁ, ଆମେ ଇଏ ହାଡ଼କୁ DNA ପାଇଁ ସିଜ୍ କରିଛୁ, DNA ପାଇଁ ପଠା ହେଉଛି। ସେ ହାଡ଼ରୁ DNA ବାହାରିଲା, ସେ ହାଡ଼ରୁ DNA ଯେଉଁ ବାହାରିଲା ସେ ବର୍ତ୍ତମାନ କନଫର୍ମ ହେଲା ସେ ଝିଅର ଡେଡ଼୍ ବଡ଼ି ଅଛି। ସେ ହାଡ଼ ଯେଉଁ ଅଛି ଯେଉଁଟା ସିଜ୍ ହେଇକି ଯାଇଛି ସେଟା ବର୍ତ୍ତମାନ ବି ଆଭେଲେବଲ୍ ଅଛି, ସେଟା ଏମିତି ନାହିଁ ଆଭେଲେବଲ୍, କାହିଁକି ସେଥିରୁ DNA ବାହାରିଛି ନା। ତ ସେ ଯେଉଁ ମିସିଂ ହେଲା, ସେ ଯେଉଁ ମିସିଂ ହେଇନି, ଅନେଷ୍ଟଲି ଇଟ୍ ଇଜ୍ ନଟ୍ ମିସିଂ, ଇଟ୍ ହାଜ୍ ବିନ୍ ପ୍ରପର୍ଲି ଅଣ୍ଡର ପେପର୍ ଡକ୍ୟୁମେଣ୍ଟ କରିକି ତାକୁ ନିଆ ହେଲା ଆଉ DNA ପାଇଁ ପଠା ହେଲା। ଏ ଜିନିଷ କାହାକୁ ଆପଣ କହିବେ, କାହାକୁ ବୁଝାଇବେ? ଇଏ ଅରୁଣ ବୋଥ୍ରା ସାର୍ SIT ମୁଖ୍ୟ କହୁଛନ୍ତି, ଆଜ୍ଞା DNA ଟେଷ୍ଟ ପାଇଁ ଗଲା, ସେ ହାଡ଼ ରଖାଇଛି। ଆଜ୍ଞା ମୋତେ ଗୋଟେ କଥା ରାଜ୍ୟବାସୀ ପଚାରୁଛନ୍ତି, ଆଜ୍ଞା ଯେତେବେଳେ ଉଦ୍ଧାର ହେଲା ସେତେବେଳେ ଇଏ ତ ସାଇ ସେ ଭିଜୁଆଲ୍ ଚାଲୁଛି, 10-12 ଖଣ୍ଡ ହାଡ଼ ଥିଲା, ଯେଉଁ DNA ଟେଷ୍ଟ ପାଇଁ ଯେଉଁ ହାଡ଼ ଗଲା ଇଏ ତ ସେଇ ହାଡ଼ ଯାଇଗଲା ନା? ନା ଉଦ୍ଧାର ଆଗରୁ DNA ଟେଷ୍ଟ ପାଇଁ ଡକ୍ଟରମାନେ ନେଇଗଲେ ହାଡ଼କୁ? ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ କହୁଛନ୍ତି ହାଡ଼ ମିସିଂ ନାହିଁ, 10-12 ଖଣ୍ଡ ହାଡ଼ ମିଳିଲା ବୋଲି ଅଶୋକ ବାବୁ କହୁଛନ୍ତି। ଅଶୋକ ବାବୁ ଅଛନ୍ତି କି ଆମ ସହିତ? ଅଶୋକ ବାବୁ
ये अरुण बोथरा कहते जे डीएनए टेस्ट पाई हाड़ जा हाड़ आम पाखे अच्छी आड़ किसी मिसिंग ना आपड़ एक कथा को स्वीकार कर ଆଜ୍ଞା ସିଏ କହିବା କଥା କି ଯୋଉ ହାଡ଼ଟା ଡିଏନ୍ ପାଇଁ ଟେଷ୍ଟ ପାଇଁ ଯାଇଥିଲା ସେ ହାଡ଼ଟା କୁଆଡ଼େ ହଜିନି ଆମ ପାଖରେ ରହିଛି କିନ୍ତୁ ସିଏ କହିବାକୁ ଚାହୁଁନାହାନ୍ତି ଯେ ସମସ୍ତ ହାଡ଼ ଆଉ ଥିଲା ବୋଲି ସେ କହୁଛନ୍ତି ସମସ୍ତ ହାଡ଼ ଥିଲା ମିସିଂ ହୋଇନାହିଁ ଆଉ ମିସିଂ ଯଦି ନ ହେଇଛି ତାହେଲେ ଆଉ ହାଡ଼ ଗଲା କୁଆଡ଼େ ତାଙ୍କ ପାଖରେ ଯୋଉ ସାମ୍ପୁଲ ହାଡ଼ଟା ଥାଇପାରେ ସେଇଟା ମିସିଂ ହେଇନଥାଇ ପାରେ କିନ୍ତୁ ଯୋଉ ହାଡ଼ଟା ପ୍ରକୃତରେ ଶରୀରରେ ରହିବା କଥା ସମସ୍ତ ହାଡ଼ ସେସବୁ ନାହିଁ ମାତ୍ର ବାର ଖଣ୍ଡ ହାଡ଼ ଅଛି ଆଉ ଛୋଟ ଦୁଇ ଖଣ୍ଡ ଥିଲା ବାର ଚଉଦ ଖଣ୍ଡ ହାଡ଼ ମାତ୍ର ଆଉ ସବୁ ଯୋଉ ବଡିର ଆଉ ଯାହା ଦୁଇଶହ ଖଣ୍ଡ ହାଡ଼ ରହିବା କଥା ସେ ସବୁ ଗଲା କୁଆଡ଼େ ସେଇଟା ତାଙ୍କୁ ପଚାରନ୍ତୁ ଆଜ୍ଞା ଉପସ୍ଥିତ ଥିଲେ ସେଇଠି ଆଜ୍ଞା ମୁଁ ଥିଲି ପରୀଙ୍କ ବାପା ଅଶୋକ ସାହୁ ବଡ କଥା ହଉଛି ସେ କହୁଛନ୍ତି ଦଶରୁ ବାର ଖଣ୍ଡ ହାଡ଼ ମିଳିଛି ଅରୁଣ ବୋଥ୍ରା କହୁଛନ୍ତି ଯେ ଡିଏନ୍ଏ ଟେଷ୍ଟ ପାଇଁ ଯାଇଛି ସେ ହାଡ଼ ଅଛି ଆଜ୍ଞା ଡିଏନ୍ଏ ଟେଷ୍ଟ ପାଇଁ ଯାଇଥିବ ଏଇ ଜବତ ହାଡ଼ ତ ଯାଇଥିବ ନା ନା କଣ ଆଗରୁ ନେଇଗଲେ ଯଦି ଆପଣ କହୁଛନ୍ତି ଯେ ସରୋଜ ସେଠି ମାରିକି ଗୋଟେ ଅଖା ଭିତରେ ନେଇକି ପୁରେଇକି ସେଠି ପକେଇଦେଲା ତାହେଲେ ଅଖାରୁ ଯେତେବେଳେ ବାହାରିବ ଡେଡ୍ ବଡି ପୁରା ଡେଡ୍ ବଡି ରହିବା କଥା ମାନେ ଯଦି ଡିକମ୍ପୋଜ୍ ହେଇଗଲା ଏକରେ ତ ଏତେ ଜଲ୍ଦି କେମିତି ଡିକମ୍ପୋଜ୍ ହେଲା ଦୁଇରେ ଏତେ ଖଣ୍ଡ ହାଡ଼ରୁ ବାକି ହାଡ଼ କୁଆଡ଼େ ଗଲା ମାତ୍ର ଦଶ ବାର ଖଣ୍ଡ ହାଡ଼ ରହିଗଲା ଇଏ ସନ୍ଦେହ ଆସୁଛି ଆଉ ଏଇ ସନ୍ଦେହ ଆଧାରରେ ବରିଷ୍ଠ ଆଇନଜୀବୀମାନେ କହୁଛନ୍ତି ଆପଣ ପ୍ରମାଣିତ କରିପାରିବେନି କୋର୍ଟରେ ଯେ ସରୋଜ ସେଠି ହତ୍ୟାକାରୀ ବୋଲି ଯଦି ପ୍ରମାଣିତ କରିପାରିବେନି ଆଉ ଯଦି ଦୋଷୀ ଖସିଗଲା ତାହେଲେ ପରୀକୁ ନ୍ୟାୟ କେମିତି ମିଳିଲା ଯେଉଁମାନେ ପରୀର ବାପା ମାଆଙ୍କୁ ନିର୍ଯାତନା ଦେଇଛନ୍ତି ତାଙ୍କ ଉପରେ ଯଦି ଆକ୍ସନ୍ ହେଲାନି ତାହେଲେ ପରୀକୁ ନ୍ୟାୟ କେମିତି ମିଳିଲା ଆଉ ସେଇଥିପାଇଁ ଆମେ କହୁଛୁ ଯେ ଇଏ ନ୍ୟାୟ ବିଡ଼ମ୍ବନା ଏ ବିଡ଼ମ୍ବନା ପରୀର ବାପା ମାଆଙ୍କ ପାଇଁ ଏ ବିଡ଼ମ୍ବନା ରାଜ୍ୟର ସାଧାରଣ ଜନତାଙ୍କ ପାଇଁ ଯେଉଁମାନେ ସରକାରୀ ବ୍ୟବସ୍ଥା ଉପରେ ଭରସା ରଖିନାହାନ୍ତି ଯେଉଁମାନଙ୍କର ବିଶ୍ୱାସ ଆଉ ଆସ୍ଥା ଏ ପୁଲିସ ବ୍ୟବସ୍ଥା ଉପରେ ନାହିଁ ବିଗ୍ ବ୍ରେକିଂକୁ ଏଇଠି ରଖୁଛି ନମସ୍କାର।